4000 ନୁହେଁ, 8000 ୱାଚ୍ ଟାଇମ୍ ଦରକାର ଆଉ 10 ମିଲିୟନ୍ ନୁହେଁ, 20 ମିଲିୟନ୍ ଭ୍ୟୁଜ୍ ଦରକାର। ତାହେଲେ ଏହି ରୁଲ୍ କେବେଠାରୁ ଆରମ୍ଭ ହେବ? ପୁରୁଣା କ୍ରିଏଟରଙ୍କ ଉପରେ ଲାଗୁ ହେବ କି? ଆଉ ଯେଉଁମାନେ ଏବେ ମନିଟାଇଜ୍ ପାଇଁ ବହୁତ ଚେଷ୍ଟା କରୁଛନ୍ତି, ସେମାନେ କ'ଣ କରିବେ? ଆଜିର ଭିଡ଼ିଓରେ ସବୁ କିଛି କଥା ହେବା। ନମସ୍କାର, ମୁଁ ଶିବାନୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ସମସ୍ତ କ୍ରିଏଟରଙ୍କ ପାଇଁ ବହୁତ ଜରୁରୀ। ତ ସାଙ୍ଗମାନେ, ପୁରୁଣା ରୁଲ୍ ଥିଲା କି ଏ ପର୍ଯ୍ୟନ୍ତ 365 ଡେଜ୍ରେ 1000 ସବସ୍କ୍ରାଇବର, ତା ସହିତ 4000 ୱାଚ୍ ଟାଇମ୍, ନହେଲେ ଆପଣମାନେ 10 ମିଲିୟନ୍ ଭ୍ୟୁଜ୍ କରିବାକୁ ପଡ଼ୁଥିଲା ଚ୍ୟାନେଲ୍ ମନିଟାଇଜ୍ କରିବାକୁ ହେଲେ। ଆଉ ଏବେ ନୂଆ ଅପଡ଼େଟ୍ ଆସିଛି କି 4000 ବଦଳରେ 8000 ଆଉ 10 ମିଲିୟନ୍ ବଦଳରେ 20 ମିଲିୟନ୍ ଭ୍ୟୁଜ୍ ଦରକାର। ଆଜ୍ଞା ହଁ, ଏଇ ଚେଞ୍ଜଟା ଫେବୃଆରୀ 1, 2027 ଠାରୁ ଲାଗୁ ହେବ ବୋଲି ଅପଡ଼େଟ୍ ଆସିଛି। ମାନେ ୱାଚ୍ ଆୱାର ଦୁଇଗୁଣା ଆଉ 10 ମିଲିୟନ୍ ବି ଦୁଇଗୁଣା। ଯେଉଁମାନେ ମନିଟାଇଜ୍ ପାଇଁ ଏବେ ବହୁତ ଦୌଡ଼ୁଛନ୍ତି, ତ ସେମାନଙ୍କୁ ଆକ୍ଚୁଆଲି ସିରିୟସ୍ ନେବା ଦରକାର ଅପଡ଼େଟ୍ଟା। କାହିଁକି ନା 4000 ୱାଚ୍ ଟାଇମ୍ଟା ଆମକୁ କମ୍ପ୍ଲିଟ୍ କରିବାକୁ କେତେ ଯେ କଷ୍ଟ କରିବାକୁ ପଡ଼ୁଥିଲା, ଆଉ ଏବେ ଯଦି 8000 ହେଇଯିବ, ତ ଆମକୁ ଆହୁରି କେତେ କଷ୍ଟ କରିବାକୁ ନ ପଡ଼ିବ। ତ ସାଙ୍ଗମାନେ, ଯେଉଁମାନେ ପୁରୁଣା କ୍ରିଏଟର, ସେମାନେ ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ କରିବାକୁ ଏବେଠୁ ଟିକେ ଟ୍ରାଏ କରନ୍ତୁ। କାରଣ ଆମେ ଯଦି ଏଇ 6 କି 7 ମନ୍ଥ ଭିତରେ 4000ଟା କି 10 ମିଲିୟନ୍ ଭ୍ୟୁଜ୍ଟା ଆମେ ଏଇ ମନ୍ଥ ଭିତରେ କମ୍ପ୍ଲିଟ୍ କରିଦେଉଛେ, ତାହେଲେ ଆମକୁ ଏଇ ରୁଲ୍କୁ ଆଉ ସାମ୍ନା କରିବାକୁ ପଡ଼ିବନି। ସାଙ୍ଗମାନେ, ଆମର ଆଉ ଯେତିକି ବି ଟାଇମ୍ ରହିଲା, ଆମେ ଟ୍ରାଏ କରିବା କି 4000 କି 10 ମିଲିୟନଟା ଆମର କେମିତି କମ୍ପ୍ଲିଟ୍ ହେଇଯାଉ। ତ ଆମକୁ ଏବେଠୁ ଆଉ ଟିକେ ବେଶୀ କଷ୍ଟ କରିବାକୁ ପଡ଼ିବ, କାରଣ କ୍ରିଏଟର ମାନେ ହିଁ ଜାଣିଥିବେ ୱାଚ୍ ଆୱାର ଆଉ ଭ୍ୟୁଜଟା କମ୍ପ୍ଲିଟ୍ କରିବାକୁ କେତେ ଯେ କଷ୍ଟ କରିବାକୁ ପଡ଼େ। ସାଙ୍ଗମାନେ, ଆମେ ଆଉ ଡେରି ନକରି ଜିଜାନ ଲଗେଇ ଭିଡ଼ିଓ ଡେଲି ଅପଲୋଡ଼ କରିବା। ଏଇ 6 କି 7 ମନ୍ଥ ଭିତରେ ପୁରା ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଯାଇ ଆମେ ଆମ ଚ୍ୟାନେଲକୁ ମନିଟାଇଜ୍ କରିପାରିବା। ତେଣୁ ସାଙ୍ଗମାନେ, ଏଇ ଅପଡେଟକୁ ଶୁଣିକି ଡରିଯିବାର ନାହିଁ। ମାନେ ଆମର ଟାର୍ଗେଟଟା ଆଉ ଟିକେ ବଡ଼ ହେଇଯାଇଛି। ସେ ୱାଚ୍ ଟାଇମ୍ 4000 ହେଉ କି 8000 ହେଉ କି 10 ମିଲିୟନ୍ ଭ୍ୟୁ ଦରକାର କି 20 ମିଲିୟନ୍ ଭ୍ୟୁ ଦରକାର, ତା ଏଥିପ୍ରତି ମୁଣ୍ଡରେ କିଛି ଟେନସନ୍ ନିଅନ୍ତୁ ନାହିଁ। କାରଣ ଆମେ ଯେତେ ଭଲ କାମ କରିବା, ସେତେ ଆମେ ଉପରକୁ ଉଠିପାରିବା। ଆଉ ହଁ, ଆପଣଙ୍କ ଚ୍ୟାନେଲରେ କେତେ ୱାଚ୍ ଟାଇମ୍ ଅଛି, ମୋତେ କମେଣ୍ଟ କରି ଜଣେଇବେ। ଆଉ ଏହି ଇନଫର୍ମେସନଟା ଅନ୍ୟ କ୍ରିଏଟରମାନଙ୍କ ପାଖକୁ ପଠାଇବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। ଆମେ ସମସ୍ତେ ମିଶି ଏଇ ଟାର୍ଗେଟକୁ ପୂରଣ କରିବା, ଆମେ ହାରିଯିବା ନାହିଁ। ଭିଡ଼ିଓଟି ଯଦି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ସାଙ୍ଗମାନେ, ଟିକେ ପ୍ଲିଜ୍ ମାନେ ଲଙ୍ଗ୍ ଭିଡ଼ିଓରେ ମୋତେ ଟିକେ ସପୋର୍ଟ କରିବେ। ତ ଏବେ ରହିଲି, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।